ଦିନକୁ ଦିନ ଲୋକସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଏହାର ସୁଯୋଗରେ ଜଙ୍ଗଲ ମାଫିଆମାନେ ଫାଇଦା ନେଇ ଚୋରାକାଠ ଚଳାଣ ମଧ୍ୟ ବେଧଡ଼କ ଭାବେ ବଢ଼ିବାରେ ଲାଗିଛି। ହେଲେ ନିଦା ବିଷ୍ଣୁ ସାଜିଛି ବନ ବିଭାଗ, ଯାହା ଏବେ ବନ୍ୟପ୍ରାଣୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ସହ ଜନବସତି ମୁହାଁ ହେଉଛନ୍ତି ବନ୍ୟପ୍ରାଣୀ, ଯେଉଁଥିପାଇଁ ଖାଦ୍ୟ ଅନ୍ୱେଷଣରେ ଏବେ ହାତୀପଲ ଗାଁ ମୁହାଁ। ତେବେ ବର୍ତ୍ତମାନ କିଛି ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳର ବିଭିନ୍ନ ଗ୍ରାମରେ ହାତୀ ଆତଙ୍କ ବଢ଼ି ଚାଲିଛି। ଗତ 24 ଦିନ ମଧ୍ୟରେ କରଞ୍ଜିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିବା ସହ 2 ଜଣ ହାତୀଙ୍କୁ ମାରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସେହିପରି 20ଟିରୁ ଅଧିକ ଘର ମଧ୍ୟ ଭଙ୍ଗାଥିବା ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନାର ଜଣାପଡ଼ିଛି। ଏତେ ସବୁ ଘଟଣା ପରେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନକରିବା ଯୋଗୁଁ ହାତୀ ଆକ୍ରମଣ ବଢ଼ିବାରେ ଲାଗିଛି। ଏହିପରି ଅଘଟଣ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ରାଉତାଳି ବାଟ ବେଗୁନାବିନ୍ଧା ଗ୍ରାମରେ ଦେଖିବାକୁ ମିଳିଥିଲା। ହାତୀ ପୋଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ କଦଳୀ ଗଛ ନଷ୍ଟ କରି ସ୍କୁଲ ଘର ସହ 6ଟି ଘର ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଗ୍ରାମମାନଙ୍କରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ସଞ୍ଜ ନଇବା ପୂର୍ବରୁ ଜଙ୍ଗଲରୁ ବାହାରି ଆସି ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଫସଲ ଖାଇବା ସହ ଘରଦ୍ୱାର ଭାଙ୍ଗିବା ପରେ ଆଜି ସୁନାପୋଷି ସଂରକ୍ଷଣ ଜଙ୍ଗଲରେ ଥିବା ଜଣାପଡ଼ିଛି। ସେହିଭଳି କିଛି ଦିନ ମଧ୍ୟରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ସେପରି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନ କରିବା ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ତେବେ 2 ଦିନ ପୂର୍ବରୁ ହାତୀପଲ ଦ୍ୱାରା ନଷ୍ଟ ହୋଇଥିବା ସମ୍ପତ୍ତି କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ, ତା ସତ୍ତ୍ୱେ ବି ବନ ବିଭାଗର ଚେତା ପଶୁନି। ତେବେ ଆଗାମୀ ଦିନରେ ଯଦି ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାନଯାଏ ତେବେ ପୁଣି ଜନ ଆନ୍ଦୋଳନ ମୁଣ୍ଡ ଟେକିବେ, ଆଉ ଏହାର ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେବା ସହ ଏଥିପାଇଁ ବନ ବିଭାଗ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।